ଏଇ ଭିଡ଼ିଓଟି ସାଙ୍ଗମାନେ ରବିବାରର। ଆପଣମାନେ ଦେଖିଥିଲେ ତ, ମାଛକୁ ସୋରିଷ ତେଲ ହଳଦୀ ଗୋଳେଇ ଦେଇକି ଥୋଇ ଦେଇକି ପଳେଇ ଯାଇଥିଲେ ଗାଧୋଇବା ପାଇଁ। ଆସିକି ତାଙ୍କୁ ପଚାରିଥିଲି, ଆଜି ମାଛ ତ ନେଇ ଆସିଲ, କ'ଣ କରିବି? ଆଉ ଯାଉନ ଟିକେ ନହେଲେ କଖାରୁ ନେଇ ଆସନ୍ତ, ଘାଣ୍ଟ କରିଦିଅନ୍ତେ। ତାପରେ ମୋତେ ସେ କହିଲେ, ସେ ମୁଁ ମାଛ ପାଇଁ ଗଲା ଟାଇମ୍ରେ ସିନା କହିଥାନ୍ତୁ, ଏବେ ତ ଏତେ ଖରା ହେଲାଣି, ବୋଧେ ମାଛ ଆଳୁ ଆମ୍ବୁଲ ତରକାରୀ କରିଦେ, ନହେଲେ ମୁଁ ସନ୍ଧ୍ୟାବେଳକୁ ଆମ୍ବୁଲ ଆଣିଲେ ରାତିକି ଘାଣ୍ଟ କରିବା। ଆଉ ତାପରେ ମୁଁ ମାଛକୁ ଭାଜି ଭୁଜି ଦେଇକି ତାପରେ ମାଛ ଆଳୁ ଆମ୍ବୁଲ ତରକାରୀ କରିଦେଇଥିଲି। ବାପାଙ୍କୁ ଦେଇ ଦେଇଥିଲି ଖାଇବାକୁ, ଏପଟର ତାଙ୍କୁ ଆଉ ଝିଅକୁ ଦେଇ ଦେଇଥିଲି ଖାଇବାକୁ। ତାପରେ ଖାଇ ପିଇ ସାରିଲା ପରେ ସେ ସନ୍ଧ୍ୟାବେଳକୁ ନେଇ ଆସିଥିଲେ କଖାରୁ। ତାପରେ ମୁଁ କଖାରୁ ଘାଣ୍ଟ କରିବା ପାଇଁ ଲାଗିପଡ଼ିଲି। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ମୋ ସାନ କ'ଣ କେମିତି ଘାଣ୍ଟ ତରକାରୀ କରେ ଆଉ ତା ହାତର ଘାଣ୍ଟ ତରକାରୀ ତ ବହୁତ ଟେଷ୍ଟ, ଆଉ ମୁଁ ସେମିତି ଆପଣମାନଙ୍କ ସହିତ ସେଇ ସେମ୍ ପ୍ରୋସେସ୍ର ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଦାଦାଙ୍କ ସ୍ତ୍ରୀକୁ ସାନ ଡାକନ୍ତି ନା ଆଉ କ'ଣ ଡାକନ୍ତି, କମେଣ୍ଟରେ ନିହାତି ଜଣାଇବେ। ତ ଏଠି ମୁଁ କଖାରୁକୁ ପ୍ରଥମେ କଖାରୁ ଆଳୁକୁ କାଟିଦେଲି। ତାପରେ ସୋରିଷ ତେଲ ପ୍ରଥମେ ଦେଇ ଦେଇକି କିଛି ପଞ୍ଚ ଫୁଟଣ ଆଉ ଲଙ୍କାକୁ ଦେଇ ଦେଇକି ଫୁଟିଗଲା ପରେ ସେଥିରେ କଖାରୁ ଆଳୁ ଦେଇକି ଟିକେ ସମୟ କଷିଦେଲି। ତାପରେ ଲୁଣ ହଳଦୀ ଦେଇକି କଷିଦେଲି। ତାପରେ ଏପଟରେ ମୁଁ ମସୁରକୁ ଭିଜେଇକି ରଖିଥିଲି, କାହିଁକିନା ମସୁରକୁ ଭିଜେଇକି ରଖିଲେ ଜଲ୍ଦି ସେ ଫିଟିଯିବ ତରକାରୀରେ ବା ମସୁରଟା ଜଲ୍ଦି ସିଝିଯିବ। ତାପରେ ମସୁରକୁ ଦେଇକି ଟିକେ ସମୟ ଗୋଳେଇକି ଘୋଡ଼େଇ ଦେଲି। ତାପରେ ତଳିଟା ଲାଗିଯିବ ଯେହେତୁ, ତା ସେ ପାଇଁ ଅଳ୍ପ ଟିକେ ପାଣି ଦେଇକି ଏପଟ ସେପଟ କରି ଘୋଡ଼େଇ ଘୋଡ଼େଇକି କଷିଦେଲା ପରେ ସେଥିରେ ଦେଇ ଦେଇଥିଲି ପାଣି। ତାପରେ କିଛି ସମୟ ପରେ ହେଇଯାଇଥିଲା ମୋର କଖାରୁ ତରକାରୀ ଯେଉଁ ସିଝାଟା। ସିଝେଇକି ରଖିଥିବା ସବୁ ଜିନିଷକୁ କାଢ଼ି ଦେଇକି ଏପଟେ ପକାଇ ଦେଇଥିଲି ସୋରିଷ ତେଲ, ପଞ୍ଚଫୁଟଣ, ତେଜପତ୍ର ଆଉ ଶୁଖିଲା ଲଙ୍କା। ତାପରେ ପିଆଜକୁ ଦେଇକି ଭାଜି ଦେଇଥିଲି। ତ ଆପଣମାନେ ତ ଦେଖିଥିବେ ମୁଁ କ'ଣ କ'ଣ ସବୁ ବାଟିଥିଲି। ସେ ମସଲାକୁ ଦେଇ କଷି ସାରିଲା ପରେ ଶୁଖିଲା ମସଲା ଦେଇଥିଲି, ଗରମ ମସଲା, ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା। ଗୁଣ୍ଡ ମସଲାକୁ ଦେଇକି କିଛି ସମୟ କଷିଲା ପରେ ସେଥିରେ ଦେଇ ଦେଇଥିଲି ଟମାଟର। ଟମାଟର ଦେଇ କିଛି ସମୟ କଷିଲା ପରେ ଅଳ୍ପ ଟିକେ ପାଣି ଦେଇ କଷିଲା ପରେ ହେଇଯାଇଥିଲା ମୋର ମସଲା ରେଡ଼ି। ତାପରେ ଯେଉଁ ମାଛକୁ ଭାଜିକି ରଖିଥିଲି, ମାଛକୁ ପକାଇଦେଲି। ମାଛକୁ ପକାଇକି ମସଲା ସହିତ ଭଲ ଭାବରେ କଷି ଦେଇ ସାରିଲା ପରେ ଯେଉଁ ସିଝେଇକି ରଖିଥିଲି ତରକାରୀକି ପକାଇକି ଗୋଳେଇ ସାରିଲା ପରେ ସେଥିରେ ଦେଇ ଦେଇଥିଲି ଲଙ୍କା ଆଉ ଜିରା ଗୁଣ୍ଡ। ଦେଇକି କିଛି ସମୟ ଘୋଡ଼େଇ ଦେଲା ପରେ ତାପରେ ପ୍ରସ୍ତୁତ ହେଇଯାଇଥିଲା ଆମର ଓଡ଼ିଆଙ୍କ ପ୍ରିୟ ଘାଣ୍ଟ, ମାଛ ଘାଣ୍ଟ। ହଁ ସାଙ୍ଗମାନେ, ତରକାରୀଟା ବହୁତ ହିଁ ଟେଷ୍ଟ ହେଇଥିଲା। ମୁଁ ବନେଇଛି ବୋଲିକି ନୁହଁ, ଆପଣମାନେ ବି କରନ୍ତୁ ଆଉ ଟେଷ୍ଟ।